ତିତ୍ଲି ପ୍ରଭାବରେ କ୍ଷତିଗ୍ରସ୍ତ ପାରଳାଖେମୁଣ୍ଡି ସହର ଏବେ ବି ସ୍ୱାଭାବିକ ହୋଇପାରିନି। ପାନୀୟ ଜଳ ଏବଂ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ ପାଞ୍ଚ ଦିନ ହେଲା ଅନ୍ଧାରରେ ଅଛନ୍ତି ପାରଳାଖେମୁଣ୍ଡିର ଏକ ନମ୍ବର ୱାର୍ଡ ବାସିନ୍ଦା। ପ୍ରତିବାଦରେ ଆଜି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପାରଳାଖେମୁଣ୍ଡି କୋର୍ଟ ଛକ ନିକଟରେ ଟାୟାର ଜାଳି ରାସ୍ତା ଉପରେ ବସି ରହିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ବର୍ତ୍ତମାନ ପ୍ରତିବାଦ କରିଛନ୍ତି ଲୋକମାନେ, ରାସ୍ତାକୁ ଓହ୍ଲାଇଛନ୍ତି, ତେବେ ରାସ୍ତା ଅବରୋଧ କିଭଳି ଭାବରେ ହଟିବ ସେ ନେଇ କିଛି ପ୍ରୟାସ କରାଯାଉଛି କି? ହଁ ନଳିନୀ, ପାଞ୍ଚ ଦିନ ହେଲା ଲୋକେ ଅନ୍ଧାରରେ ରହି ପାଣି ମଧ୍ୟ ପିଇବା ପାଣି ମଧ୍ୟ ପାଇନାହାନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତାଙ୍କର ପେସେନ୍ସ ବି ରଖିପାରୁନାହାନ୍ତି। ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଲେନି, ନୀତିଦିନିଆ ଘରୋଇ କାର୍ଯ୍ୟ ମଧ୍ୟ ତାଙ୍କେ କରିପାରୁନାହାନ୍ତି, ଏଭଳି କିଛି ଅଭିଯୋଗ ଆଣିଛନ୍ତି। ଏବଂ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖକୁ କୌଣସି ପ୍ରକାର ସରକାରୀ ସହାୟତା କିମ୍ବା କୌଣସି ପ୍ରଶାସନିକ ସ୍ତରରେ ମଧ୍ୟ କେହି ପହଞ୍ଚି ପାରିନାହାନ୍ତି, ଯାହାଫଳରେ କି ଲୋକମାନେ ନାହିଁ ମଧ୍ୟ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖକୁ କୌଣସି ସରକାରୀ ସହାୟତା ମଧ୍ୟ ପହଞ୍ଚି ପାରୁନାହାନ୍ତି। ଦୀର୍ଘ ପାଞ୍ଚ ଦିନ ବିତିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିର କୌଣସି ପ୍ରକାର ସୁଧାର ଆସିପାରିଲାନି। ଛୋଟ ଛୋଟ ପିଲା, ରୋଗୀ ସମସ୍ତେ ନାହିଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇକି ଏକ ନମ୍ବର ବାସୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନର ପନ୍ଥା ଆପଣେଇ ରାସ୍ତାରେ ଟାୟାର ଜାଳି ପ୍ରଶାସନିକ ସ୍ତରରେ ଲୋକମାନେ କୌଣସି ପହଞ୍ଚି ନଥିବା ଅଭିଯୋଗ କରି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଓହରିନି ବୋଲି ସେମାନେ କହିଛନ୍ତି। ବର୍ତ୍ତମାନ ଏବେ ରାସ୍ତା ରୋକ ଲାଗିଥିବା ଲାଗି ସେପଟରୁ ଗୁଣପୁରରୁ କୌଣସି ବସ୍ ଆସିପାରୁନାହିଁ, ଏଭଳି ଅବସ୍ଥା ଲାଗି ରହିଛି। ନଳିନୀ, ରାମଗୋବିନ୍ଦ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚିଲେଣି କି, କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? ହଁ, ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଏସ୍ଡିପିଓ ଏବଂ ଆଇଆଇସି ଆସି ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ବୁଝାସୁଝା କରୁଛନ୍ତି, କିନ୍ତୁ ସେମାନେ ଗୋଟିଏ ଜିଦରେ ଆଡ଼ି ରହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରି ସୁଧାର ହେଇପାରୁନି କିମ୍ବା ପାନୀୟ ଜଳ ସେମାନେ ପାଇପାରୁନାହାନ୍ତି, ଯାହାଫଳରେ କି ଲୋକମାନେ ନୀତିଦିନିଆ କାର୍ଯ୍ୟ କରିପାରୁନାହାନ୍ତି। ଏଇଭଳି ଅଭିଯୋଗ କରି କୌଣସି ଏକ କଲେକ୍ଟର କିମ୍ବା ସବ୍କଲେକ୍ଟର କେହି ଆସି ପହଞ୍ଚି ତାଙ୍କ ଦୁଃଖ ଶୁଣିବା ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ଆନ୍ଦୋଳନ ଓହରିବେନି, ଗୋଟିଏ ଜିଦରେ ହିଁ ବସିଛନ୍ତି। ବର୍ତ୍ତମାନ ଯୋଗାଯୋଗ କରାଯାଉଛି ଯେ ପ୍ରଶାସନିକ ସ୍ତରରୁ କେହି ଜଣେ ଆସିବେ ଏବଂ ଲୋକଙ୍କ ସହିତ ବୁଝାମଣା କରିବେ। ଦ୍ୱିତୀୟ କଥା ହେଲା, ଗତକାଲି ଯେତେବେଳେ ଶକ୍ତିମନ୍ତ୍ରୀ ଆସି ପହଞ୍ଚି କହିଥିଲେ ଯେ ଗତକାଲି ସନ୍ଧ୍ୟା ସୁଦ୍ଧା ପାରଳାଖେମୁଣ୍ଡି ସହରରେ ଇଲେକ୍ଟ୍ରି ଦିଆଯିବ, କିନ୍ତୁ ଅଧିକାଂଶ ଅଞ୍ଚଳର ଇଲେକ୍ଟ୍ରି ଦିଆଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ କି ଲୋକେ ଆଉ କୌଣସି କଥାକୁ କାହାର କଥା ମାନିବାକୁ ମଧ୍ୟ ନାରାଜ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।